ଉପାନ୍ତରେ ଜଳ କଷ୍ଟ, ବର୍ଷା ଦିନେ ବି ଶୋଷ ସହ ସଂଗ୍ରାମ କରୁଛନ୍ତି ଦୁର୍ଗମ ଗାଁ ଲୋକେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଲ ପଦର ପଞ୍ଚାୟତର ବିଷମପୁର ଗାଁର। ଗାଁରେ ପାଖାପାଖି 80 ପରିବାର ରହୁଥିବା ବେଳେ ଜନସଂଖ୍ୟା 150ରୁ ଅଧିକ। ଗାଁରେ 3 ବର୍ଷ ପୂର୍ବେ ସୋଲାର ପମ୍ପ ଜରିଆରେ ଯେଉଁ ପାଣି ଯୋଗାଇ ଦିଆଯାଇଥିଲା ତାହା ମାସ ମାସ ଧରି ଅଚଳ ହୋଇପଡ଼ିଛି। ଫଳରେ ଲୋକେ ଏବେ ନଦୀ କଡ଼ରେ ଗାତ କରି ସେଥିରୁ ନିର୍ଗତ ହେଉଥିବା ପାଣି ବ୍ୟବହାର କରୁଥିଲେ। ହେଲେ ଏବେ ବର୍ଷା ଯୋଗୁଁ ନଦୀର ଗୋଳିଆ ପାଣି ସେଥିରେ ମିଶିଯାଉଛି। ଗୋଳିଆ ପାଣି ଆଣି ବ୍ୟବହାର କରୁଛନ୍ତି ବିଷମପୁର ଗ୍ରାମବାସୀ। ଏହି ପାଣି ବ୍ୟବହାର ଯୋଗୁଁ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମର ସୋଲାର ବେସ୍ ଦେଇଥିଲେ ପାଣି ଟାଙ୍କି 2 ବର୍ଷ ପୂର୍ବରୁ ଦେଇଥିଲେ, ଆଉ ସୋଲାର ବେସ୍ ବି ମାସେ ବି ଭଲ ଭାବେ କାମ କଲା ନାହିଁ, ସେଇଟା ବି ଖରାପ ହୋଇକରି ପଡ଼ି ରହିଛି। ଏବକୁ ଦୀର୍ଘ ଦିନ ହେଲାଣି ଆମ ଗାଁରେ ନଦୀର ପାଣିକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରୁଛୁ। ଧୀରେ ପାଣି ଆସୁଛି ଯେ ନଦୀର ପାଣି ବି ଟିକେ ଗହଳିଆ ପାଣି ଆସୁଛି, ତାପରେ ସେଇ ଗହଳିଆ ପାଣି ଆମେ ଆଣିକରି ଖାଉଛୁ। ଖାଇକରି ଆମ ଗାଁରେ ଲୋକମାନେ ବିଭିନ୍ନ ରୋଗ ତାପରେ ଏମିତି ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀମାନେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ବର୍ଷ ବର୍ଷ ବିତି ଯାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ଅଭିଯୋଗ ପରେ ସରକାରୀ ବାବୁ କେବଳ ଗାଁ ବୁଲି ଫେରି ଯାଇଛନ୍ତି, କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ସରକାର କର୍ମଚାରୀଙ୍କୁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ତାଙ୍କେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ବଡ଼ ପ୍ରଶ୍ନ, ସରକାରଙ୍କ ବସୁଥା ଯୋଜନା କାହା ପାଇଁ? କାହିଁକି ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ସଂଗ୍ରାମ କରୁଛନ୍ତି ବିଷମପୁର ଗ୍ରାମବାସୀ? କୋରାପୁଟ ନାରାୟଣ ପାଟନାରୁ ବଂଶଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।